ବାଘଛାଲ ପଛରେ ଅନ୍ତଃରାଜ୍ୟ ରାକେଟ୍, ଶିକାରୀ, ମିଡିଲମ୍ୟାନ୍ ଓ କିଙ୍ଗପିନ୍ କରୁଛନ୍ତି ବଡ଼ ବ୍ୟବସାୟ। ଚୀନ ମ୍ୟାମାରକୁ ବି ଚାଲାଣ ହେଉଥିବା ସନ୍ଦେହ। ଶିକାରୀଙ୍କ ପାଇଁ ଜଙ୍ଗଲରେ ଏଆଇ କ୍ୟାମେରା ଲଗାଇଲା ବନ ବିଭାଗ। ଜେଟିଏଫ୍ ହାତରେ ବଡ଼ ବନ୍ୟପ୍ରାଣୀ ରାକେଟ୍, ଗଜପତିରୁ ଧରାହେଲା ପାଞ୍ଚଟି କଲରାପତରିଆ ବାଘଛାଲ ସହ ଗୋଟିଏ ଫିସିଂ କ୍ୟାଟ୍ ଓ ଗୋଟିଏ କଲରାପତରିଆ ଜଙ୍ଗଲୀ ବିଲେଇ ଚମଡ଼ା। ବିପୁଳ ପରିମାଣର ବଜ୍ରକାପ୍ତା କାତି ସହ ସାତ ବନ୍ୟପ୍ରାଣୀ ମାଫିଆଙ୍କୁ ଗିରଫ କରିଛି ବନ ବିଭାଗ। ବଡ଼ କଥା ହେଉଛି ବାଘ ଶିକାର ଓ ବାଘଛାଲ ଚାଲାଣ ପଛରେ ରହୁଛନ୍ତି ଶିକାରୀ, ମିଡିଲମ୍ୟାନ୍ ଓ ଅନ୍ତଃରାଜ୍ୟ ବନ୍ୟପ୍ରାଣୀ ମାଫିଆ। ଶିକାରୀ ଓ ଚାଲାଣ କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିବା ବେଳେ କିଙ୍ଗପିନ୍ ଫେରାର ଥିବା ସୂଚନା ମିଳିଛି। ଦକ୍ଷିଣ ପୂର୍ବ ଦେଶରେ ବାଘ ହାଡ଼ ଓ ଚର୍ବିରୁ ପ୍ରସ୍ତୁତ ତେଲର ଚାହିଦା ରହିଥିବାରୁ ସେ ଦିଗରେ ତଦନ୍ତ ଚାଲିଥିବା କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ସେଥିରୁ ଯେଉଁ ଶିକାରୀମାନଙ୍କର ପ୍ରକୃତ ସନ୍ଧାନ ମିଳିଛି ସେମାନଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ସେମାନଙ୍କର ଆଡ୍ରେସ୍ ଆଉ ଲୋକେସନ୍ ବି ମିଳିସାରିଲାଣି। ଆର ଗୋଟେ ବଡ଼ ଦିଗ ଥିଲା, ଏଇଟା ଗୋଟେ ଅନ୍ତରାଜ୍ୟ ଚାଲାଣ ହିସାବରେ ଆମେ କିଛି ସୁରାଗ ପାଇଛୁ, ଯେଉଁଟାକି ବାହାର ରାଜ୍ୟକୁ ଯିବାର ଖବର ମିଳୁଛି। ସେପଟେ ଜଙ୍ଗଲରେ ଚାଲିଥିବା ବେଧଡ଼କ ବାଘ, ହାତୀ ଶିକାର ବନ ବିଭାଗର ଚିନ୍ତା ବଢ଼ାଇଛି। ଶିକାରୀଙ୍କୁ ଚିହ୍ନଟ କରିବାକୁ ଶିମିଳିପାଳ ଜଙ୍ଗଲରେ ଖଞ୍ଜାଯାଇଛି ଏଆଇ ଟେକ୍ନୋଲୋଜିର ଆଇଆର୍ କ୍ୟାମେରା। ବିନା ଫ୍ଲାସ୍ରେ ଶିକାରୀର ଫଟୋ ଉଠାଉଛି ଏହି କ୍ୟାମେରା। ଆଗକୁ କୁଲଡିଆ, ସାତକୋଶିଆରେ ଆଇଆର୍ କ୍ୟାମେରା ଲଗାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ସାତକୋଶିଆ ପାଇଁ ସ୍ୱତନ୍ତ୍ର ଜେଟିଏଫ୍ ଗଠନ କରିବା ସହ ଶିକାରୀଙ୍କ ଉପରେ ନଜର ପାଇଁ ଚନ୍ଦକାରେ ତିଆରି କରାଯାଇଛି ସାତଟି ୱାଚ୍ ଟାୱାର। ଖୁବ୍ ଶୀଘ୍ର ଏକ୍ସ ଆର୍ମି ଫୋର୍ସକୁ ଚନ୍ଦକାରେ ନିୟୋଜିତ କରାଯିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଇଆର୍ କ୍ୟାମେରା ଲଗାଇଲେ ଯେଉଁଟାରେ କି ଫ୍ଲାସ୍ ଆସିବନି ଯେତେବେଳେ ସେ ଲୋକ ସେପଟେ ଯାଉଛନ୍ତି। ସାତକୋଶିଆରେ ଗୋଟେ ଷ୍ଟ୍ରାଇକିଂ ଫୋର୍ସ ବି ଗଠନ ହୋଇଛି ସିମେଣ୍ଟ ପ୍ୟାଟର୍ନରେ। ସେମାନେ ସାତକୋଶିଆ ଟାଇଗର ପ୍ରୋଟେକ୍ସନ ହିସାବରେ ବି କାମ କରିବେ, ତାଙ୍କୁ ଏବେ ଟ୍ରେନିଂ ଦିଆଯାଉଛି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସେମାନେ ବି ସଜ୍ଜିତ ହୋଇକରି କାମ କରିବେ। ଚଳିତ ବର୍ଷ NTCS ପ୍ରକାଶ କରିଥିବା ରିପୋର୍ଟରେ ଚାରି ବର୍ଷରେ ରାଜ୍ୟରେ 192 କଲରାପତରିଆ ବାଘ ସଂଖ୍ୟା କମିଯାଇଛି। ଶିକାରୀଙ୍କ ଜଙ୍ଗଲରେ ଅବାଧ ବିଚରଣ ରହୁଥିବା ବେଳେ ଶିକାରୀ ଗୁଳିରେ ବନ କର୍ମଚାରୀଙ୍କ ଜୀବନ ଯିବା ବିଭାଗୀୟ କର୍ମଚାରୀଙ୍କ ମନୋବଳକୁ ଦୁର୍ବଳ କରିଛି। ତେବେ ଶିକାରୀ ଦମନ ପାଇଁ ବନ ବିଭାଗ ନିୟୋଜିତ କରିଥିବା ଆର୍ମ ଫୋର୍ସ କେତେ ସଫଳ ହେଉଛି ତାହା ଉପରେ ନଜର। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।